ନବନ ବୀରକୁ ବନ୍ଦନ। ଏହିଭଳି ପ୍ରୟାସରେ ଆଜି ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଆଜି କାର୍ଯ୍ୟକ୍ରମ ରହିଛି। ବିଧାୟକ ନିଜେ ମୁକେଶ ମହାଲିଂ ଯାଉଛନ୍ତି ଏବଂ ଯେହେତୁ ବୀରମାନେ ମାଟି ପାଇଁ ଦେଶକୁ ମାଟି ପାଇଁ ବଳିଦାନ ଦେଇଥିଲେ, ଏବେ ସେହି ବୀର ଯବାନଙ୍କ ଉଦ୍ଦେଶ୍ୟରେ ତାଙ୍କୁ ପ୍ରଣାମ ଜଣାଇ ଏବେ ଲୋକମାନେ ନିଜେ ସ୍ୱତଃ ପ୍ରଭୁତ ଭାବରେ ମାଟିକୁ ବଳିଦାନ ଦେଉଛନ୍ତି ବୀରଙ୍କ ଉଦ୍ଦେଶ୍ୟରେ, ଯାହାର ସିଧାସଳଖ ଚିତ୍ର ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ନିର୍ବାଚନ ମଣ୍ଡଳୀର ଯେଉଁ ରହିଛି ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀରେ କୁସଙ୍ଗ ଗ୍ରାମରେ ଲୋକ ସ୍ୱତଃ ପ୍ରଭୁତ ଭାବରେ ମାଟି ଦାନ କରୁଛନ୍ତି ବୀରଙ୍କ ସ୍ମୃତିରେ ଏବଂ ବୀରଙ୍କୁ ପ୍ରଣାମ ଜଣାଇ। ତେବେ ଆମେ ସିଧାସଳଖ ଲୁଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍କର ପ୍ରତିକ୍ରିୟା ନେବା ଯେ ସାର୍ ଦେଖନ୍ତୁ, ମାଟି ପାଇଁ ବୀର ଯବାନମାନେ ବଳିଦାନ ଦେଇଥିଲେ, ଏବେ ସେହି ଯବାନଙ୍କୁ ମନେ ପକାଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ କୁସଙ୍ଗ ଗ୍ରାମରେ ଏହି କାର୍ଯ୍ୟକ୍ରମ କେମିତି ଚାଲିଛି। ମୁଁ ତ ଆଜି କୁସଙ୍ଗ ଗାଁର ଇଷ୍ଟଦେବୀ ମା' କୁସଙ୍ଗେଇ ତଥା ମୋର ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀର ଇଷ୍ଟଦେବୀ କୁସଙ୍ଗେଇ ମାଆଙ୍କର ମନ୍ଦିରରୁ ଆଜି ଆମେ ମାଟିକୁ ନମନ ବୀରକୁ ସମ୍ମାନ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛୁ ଏବଂ ବଡ଼ ଉତ୍ସୁକତାର ସହିତ ପୁରା କୁସଙ୍ଗ ଗାଁର ମା' ମାଉସୀ ଆପଣମାନେ ଦେଖୁଥିବେ ଯେ ଏଇ ବୀରଙ୍କର ସମ୍ମାନ ପାଇଁ 75 ବର୍ଷର ଯେଉଁ ସ୍ୱାଧୀନତାର ଅମୃତ ମହୋତ୍ସବ ସରିଲା, ଏବେ ଅମୃତ କାଳକୁ ଆମେ ଯାଉଛୁ ଏବଂ ଏଇ ବୀରମାନଙ୍କୁ ନମନ କରିବା ପାଇଁ ବୀରମାନଙ୍କୁ ମନେ ପକାଇବା ପାଇଁ ଭାରତବର୍ଷର ପ୍ରତିଟି ଗାଁରୁ ମାଟି ଯିବ ଦିଲ୍ଲୀକୁ ଏବଂ ସେଠି କର୍ତ୍ତବ୍ୟ ପଥରେ ଯେଉଁ ଆମର ଅମୃତ ବାଟିକା ତିଆରି ହେବ ସେଥିରେ ବୀରଙ୍କୁ ନମନ କରି ମାଟିକୁ ନମନ କରି ଗଛ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ଅଛି ଏବଂ ସେଠି ସାରା ଭାରତବର୍ଷ ମନେ ପକାଇବ ଯେ କୁସଙ୍ଗ ଗାଁର ମଧ୍ୟ ଅବଦାନ ଥିଲା ଯେ ଭାରତବର୍ଷର ସ୍ୱାଧୀନତା ହାସଲ ପାଇଁ। ତ ନିଶ୍ଚିତ ଭାବରେ ଏହି ପ୍ରୟାସକୁ ଆମେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ପ୍ରୟାସ ଭାବାବେଗ ସହିତ ଯୋଡ଼ିବା ପାଇଁ, ଲୋକଙ୍କ ସହିତ ମାଟିକୁ ଯୋଡ଼ିବା ପାଇଁ ଆମେ ସବୁବେଳେ କହିଥାଉ, ମାଟି ବଡ଼ ନା ଆମର ଦେଶ ବଡ଼। ନିଶ୍ଚିତ ଭାବରେ ମାଟି ଏବଂ ଦେଶ ଆଜି ଆମକୁ ଗୋଟେ ଏକ ରାଷ୍ଟ୍ର ଏକ ରାଷ୍ଟ୍ରଭକ୍ତର ଯେଉଁ ସଂଜ୍ଞା ଦେଉଛି ତାକୁ ଆମେ ଚରିତାର୍ଥ କରିବା ପାଇଁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖରେ ଭାବାବେଗ ସହିତ ଜଡ଼ିତ ହେବା ପାଇଁ ଆମେ ପ୍ରୟାସ କରୁ। ଲୋକ କେମିତି ରେସପନ୍ସ କରୁଛନ୍ତି? ଆମେ ଦେଖୁଛୁ ଯେ ସମସ୍ତେ ବଡ଼ ଉତ୍ସାହ ସହିତ ଯେଉଁ ପିଣ୍ଡା ପକାଇକି ଦୀପ ଜାଳିକି ମାଟି ଦାନ କରୁଛନ୍ତି, ଏ ଯେଉଁ ପରମ୍ପରା ଲୋକଙ୍କ ମନରେ ବୀରଙ୍କ ପ୍ରତି ଯେଉଁ ଆନନ୍ଦ ଥାଏ, ଯେଉଁ ଶ୍ରଦ୍ଧାଞ୍ଜଳି ଦେବାର ପୂର୍ବରୁ ଏତେ କମ୍ ଶ୍ରଦ୍ଧାଞ୍ଜଳି ମିଳୁଥିଲା, ଏବେ କିନ୍ତୁ ଲୋକମାନେ ବର୍ଷକୁ ଥରେ ମନେ ପକାଉଥିଲେ, ଏବେ କିନ୍ତୁ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ମାଟି ଦାନ କରିକିରି ବୀରଙ୍କୁ ପ୍ରଣାମ ଜଣାଉଛନ୍ତି, କେମିତି ଲାଗୁଛି ଆପଣ କେତେ ଦେଖନ୍ତୁ? ମୁଁ ତ ମାନେ ପ୍ରଥମେ କୁସଙ୍ଗ ମନ୍ଦିରରୁ କୃଷ୍ଣ ମନ୍ଦିରରୁ ଯେତେ ଆରମ୍ଭ କଲି ଆଉ ଯେଉଁ ପ୍ରକାର ଭବ୍ୟ ଆଡ଼ମ୍ବର ସହିତ ମାଆମାନେ ଦୀପ ଜାଳି ତୁଳସୀ ଚୋରାରୁ ମାଟି ଆଣୁଛନ୍ତି ଏବଂ ପୂଜା କରିକିରି ଆମକୁ ବନ୍ଦନ କରୁଛନ୍ତି, ମାଟିକୁ ବନ୍ଦନ କରୁଛନ୍ତି, ଇଏ ଗୋଟେ ଭାରତୀୟ ସଂସ୍କୃତିର ଅନନ୍ୟ ପରମ୍ପରା ଏବଂ ମାଟିକୁ ମାଆକୁ ଆମେ ମାଆକୁ ମାଟି କହୁଁ, ମାଟିକୁ ମାଆ କହୁଁ ଏବଂ ବୀରକୁ ସମ୍ମାନ ଜଣାଇବାଟା ଏଇଟା ହେଉଛି ଏ ପରମ୍ପରାରେ କୁସଙ୍ଗବାସୀଙ୍କର ଉତ୍ସାହ, କୁସଙ୍ଗବାସୀଙ୍କର ମା' ମାଉସୀଙ୍କର ଶ୍ରଦ୍ଧା ଜଡ଼ିତ ଅଛି, ସେଥିପାଇଁ ମୁଁ ତାଙ୍କୁ ବନ୍ଦନ କରୁଛି। ଭାବରେ ମହାଲି ବିଧାୟକ କହୁଥିଲେ ଯାହା ମାଟି ପାଇଁ ବଡ଼, ମାଉସୀ କ'ଣ କହିବେ? ବିଧାୟକ ଆସୁଛନ୍ତି ବୀରଙ୍କ ପାଇଁ ମାଟି ମାଗୁଛନ୍ତି, କେମିତି ଦେଖୁଛନ୍ତି କହିବ? ମାଟି ପାଇଁ ଏବେ ଘର ଘର ବୋଲି ନିଜେ ବିଧାୟକ ବୀରଙ୍କ ପାଇଁ ମାଟି ମାଗୁଛନ୍ତି, ବୀରଙ୍କ ପାଇଁ ମାଟି ମାଗୁଛନ୍ତି, ନିଜେ ବିଧାୟକ ଆସିଛନ୍ତି ଆପଣଙ୍କ ଘର ଦ୍ୱାରକୁ ଆସିଛନ୍ତି, କ'ଣ କହିବେ? ଦେବାଟା ତ ଭଲ ଖୁସି ଲାଗୁଛି, ଦେବାର ଲାଗି ସମସ୍ତେ କହୁଛନ୍ ଯେ କୁସଙ୍ଗ ଗ୍ରାମରେ ମଧ୍ୟ ଏ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଥିଲା ଯେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଘରୁ ମାଟି ଆସିବ, ବୀର ଯବାନଙ୍କ ସ୍ମୃତିରେ ବାଟିକା ନିର୍ମାଣ ହେବ ଦିଲ୍ଲୀରେ, ଯାହାକୁ ନିଜେ ବିଧାୟକ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀରେ କୁସଙ୍ଗ ଗ୍ରାମରେ ଘରକୁ ଘର ଯାଇ ମାଟି ସଂଗ୍ରହ କରୁଛନ୍ତି ଏବଂ ଲୋକ ମଧ୍ୟ ଜନସାଧାରଣ ମଧ୍ୟ ବେଶ ଉତ୍ସୁକତା ସହିତ ମାଟି ଦାନ କରୁଛନ୍ତି ଏବଂ ନିଜେ ବିଧାୟକ ମଧ୍ୟ ସେହି ଲୋକମାନଙ୍କୁ ଯେଉଁମାନେ ମାଟି ଦାନ କରୁଛନ୍ତି ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି। ବଲାଙ୍ଗୀର ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀ କୁସଙ୍ଗ ଗ୍ରାମରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସହ ତରୁଣ ସାହୁ ଅର୍ଗସ ନ୍ୟୁଜ।